ଆଚ୍ଛା ବନ୍ଧୁ, ଆମେ ଅଛୁ କୋରାପୁଟର ଶବର ଶ୍ରୀକ୍ଷେତ୍ର। ଆଉ ଶବର ଶ୍ରୀକ୍ଷେତ୍ରରେ ମୁଁ ଆପଣଙ୍କୁ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବି। ଉପରେ ତ ଜଗନ୍ନାଥଙ୍କ ପ୍ରତିମା ଦେଖିବି, କିନ୍ତୁ ତା ସାଇଡ଼ରେ ଏଇଠି ଗୋଟେ ଅଛି, ଏଇ ସେ ଉତ୍କଳ ପୁଣ୍ୟ ଦେବସ୍ଥଳୀ ହୋଇଛନ୍ତି ଠୁଳଜଇଁ ତୀର୍ଥାବଳୀ। ଅର୍ଥାତ୍ ଭିତରକୁ ଆସନ୍ତୁ, ମୁଁ ଦେଖିବା ପାଇଁ ଚାହିଁବି। ଆପଣ ପ୍ରାୟ ଓଡ଼ିଶାର ଯେତେ ପୀଠ ଅଛି ସବୁ ପୀଠକୁ ଏକାଠି ଆପଣ ଏଠି ଦେଖିପାରିବେ। ତ ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ପୁରା ଜବରଦସ୍ତ ହେବାର ଅଛି, ସମସ୍ତେ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖିବି ଏଠି ଯେତେ ପୀଠ ଦେଖୁଛନ୍ତି। ଓଡ଼ିଶାର ଯେତେ ପୀଠ ଆପଣ ଜାଣିଥିବେ, ସବୁ ଜିଲ୍ଲାରେ କିଛି ନା କିଛି ଆମର ପୀଠ ଅଛି ଓଡ଼ିଶାର, ଆଉ ସବୁ ପୀଠ ବିଷୟରେ ଏଠି କୁହାଯାଇଛି। ତ ଆମେ ଚାଲନ୍ତୁ ୱାନ୍ ବାଇ ୱାନ୍ ଯିବା ଏବଂ ସବୁ ପୀଠ ବିଷୟରେ ଜାଣିବା। ଆଉ ଏଇ ପୀଠ ବିଷୟରୁ ଆପଣମାନେ କେଉଁଟା ଜାଣିନାହାନ୍ତି ଆଉ କେଉଁଟା ନୂଆ ଜାଣିଲେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆରମ୍ଭ କରିବା ଆମର ସିଦ୍ଧ ମହାବୀରରୁ। ସିଦ୍ଧ ମହାବୀର ଆପଣ ନିଶ୍ଚୟ ଶୁଣିଥିବେ, ଅଷ୍ଟ ପୁରୁଷୋତ୍ତମ ଧାମରେ ଅଛି, ଯେଉଁଟା କେନ୍ଦ୍ରାପଡ଼ାରେ। ତାପରେ ଆସିଗଲା ଶ୍ରୀ ବଳଦେବଜୀଉ ଆମର ଯେଉଁଟା ତୀର୍ଥ ଅଛି ଆମର ପୀଠ। ତାପରେ ଆସିଗଲା ନୀଳମାଧବ ପୀଠ ଯେଉଁଟା ଆମର ଅଛି ନୟାଗଡ଼ ଜିଲ୍ଲାରେ। ତାପରେ ଆମେ ଆସିଗଲା ଅଲାରନାଥ ପୀଠ ଯେଉଁଟା ଅଛି ପୁରୀରେ। ନୟାଗଡ଼ରେ ଆସିଗଲା ଶ୍ରୀ ରଘୁନାଥ ପୀଠ। ଭୁବନେଶ୍ୱର ଅନନ୍ତ ବାସୁଦେବ ପୀଠ, ଇଏ ଆସିଗଲା ଆମର ବରାହନାଥ ପୀଠ ଯାଜପୁରର। ଇଏ ଆସିଗଲା ବରଗଡ଼ର ମରାଜ କେଶରୀ ନୃସିଂହ ହନାୟ, ମରାଜ କେଶରୀ ନୃସିଂହନାଥ। ଓକେ, ଇଏ ଆସିଗଲା ବିରଞ୍ଚି ନାରାୟଣ ଗଞ୍ଜାମ ଜିଲ୍ଲାର। ଇଏ ଆସିଗଲା ବାଲେଶ୍ୱର ଜିଲ୍ଲାର କ୍ଷୀରଚୋରା ଗୋପୀନାଥ, ମ୍ୟାକ୍ସିମମ୍ ଆପଣ ଶୁଣିଥିବେ ନିଶ୍ଚୟ। ଇଏ ଆସିଗଲେ ଯାଜପୁରର ପୁଣି ମହାବିନାୟକ। ଇଏ ଆସିଗଲେ ନୟାଗଡ଼ର ଲଡ଼ୁ ବାବା। ଇଏ ଆସିଗଲେ ଆଖଣ୍ଡଳମଣି ଭଦ୍ରକ ଜିଲ୍ଲାର। ଇଏ ଆସିଗଲେ ଗୋକର୍ଣ୍ଣେଶ୍ୱର, ପୂର୍ବଘାଟରେ ଅଛି ଗୋକର୍ଣ୍ଣେଶ୍ୱର, ଆପଣ ଶୁଣିଥିବେ ନିଶ୍ଚୟ। ଇଏ ଆସିଗଲା କୋରାପୁଟର ଗୁପ୍ତେଶ୍ୱର। ଇଏ ଆସିଗଲା ବିରୁପକ୍ଷ ଯେଉଁଟା ଅଛି ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟରେ, ଫୁଲବାଣୀ ଜିଲ୍ଲାରେ। ତାପରେ ଆପଣ ଦେଖିବେ ଢେଙ୍କାନାଳ ଜିଲ୍ଲାର ଚନ୍ଦ୍ରଶେଖର। ଇଏ ଆସିଗଲା ଆମର ପୁଣି ଭୁବନେଶ୍ୱରର ଲିଙ୍ଗରାଜ, ଆପଣ ଦେଖିପାରୁଥିବେ। ଆଉ ତା ବ୍ୟତୀତ ଏଇଠି ବହୁତ ଗୁଡ଼ିଏ ଅଛି ପୀଠ, ତା ବିଷୟରେ ଆସନ୍ତୁ ଜାଣିବା। ଇଏ ଆସିଗଲା ଆମର ଗଞ୍ଜାମ ଜିଲ୍ଲାର ତାରାତାରିଣୀ ପୀଠ। ଇଏ ଆସିଗଲା ବଲାଙ୍ଗୀର ଜିଲ୍ଲାର ପାଟଣେଶ୍ୱରୀ, ପାଟଣେଶ୍ୱରୀ ପୀଠ। ଇଏ ଆସିଗଲା ଶ୍ରୀକ୍ଷେତ୍ରର ଆମର ଅଧାରଶୋଣୀ, ଓକେ, ଅର୍ଦ୍ଧଶୋଷଣୀ ପୀଠ। ଆପଣ ବହୁତ କମ୍ ଲୋକ ଜାଣିଥିବେ ଏ ବିଷୟରେ। ଗଞ୍ଜାମର ପୁଣି ଆସିଗଲା ଆମର ସିଦ୍ଧ ଭୈରବୀ ପୀଠ, ଆପଣ ଦେଖୁଥିବେ। ତାପରେ ଆସିଗଲା ପୁଣି ଗଞ୍ଜାମର ନାରାୟଣୀ ପୀଠ। ଗଞ୍ଜାମର ବହୁତ ଗୁଡ଼ିଏ ପୀଠ ଆପଣମାନେ ନିଶ୍ଚୟ ଯାଇଥିବେ, ବୁଲିଥିବେ। ଇଏ ଆସିଗଲା ଦେବୀ ଝଙ୍କଡ଼ା ବାସିନୀ ଆମର ସାରଳା ପୀଠ, ବୁଝିଲେ ଆପଣ। ଜଗତସିଂହପୁରର ସାରଳା ପୀଠ ନିଶ୍ଚୟ ଶୁଣିଥିବେ। କଟକ ଜିଲ୍ଲାର ଆସିଗଲା ଭଟ୍ଟାରିକା, ସମସ୍ତେ ଭଟ୍ଟାରିକା ନିଶ୍ଚୟ ଭିଜିଟ୍ କରିଥିବେ। ଇଏ ଆସିଗଲା ସମ୍ବଲପୁରର ସମଲାଇ, ଅତି ୱେଷ୍ଟର୍ଣ୍ଣ ଓଡ଼ିଶାର ଅତି ପ୍ରସିଦ୍ଧ, ଓଡ଼ିଶାର ପ୍ରସିଦ୍ଧ ଠାକୁରାଣୀ। ଇଏ ଆସିଗଲା ଢେଙ୍କାନାଳର ହିଙ୍ଗୁଳା ଦେବୀ। ପୁଣି ଆସିଗଲା ଆମର ପ୍ରାଚୀନ କେଉଁଝରର ତାରିଣୀ ପୀଠ, ସମସ୍ତେ ଜାଣିଥିବେ ତାରିଣୀ ପୀଠ ବିଷୟରେ କେଉଁଝରର। ତାପରେ ମୟୂରଭଞ୍ଜର ଖିଚକେଶ୍ୱରୀ, ଏଇଠି ଦେଖନ୍ତୁ ଖିଚକେଶ୍ୱରୀ। ତାପରେ ଆସିଲା ଖୋର୍ଦ୍ଧା ଜିଲ୍ଲାର ଭଗବତୀ, ଖୋର୍ଦ୍ଧା ଜିଲ୍ଲାର ଭଗବତୀ ପୀଠ ବିଷୟରେ ନିଶ୍ଚୟ ଆପଣ ଶୁଣିଥିବେ। ପୁରୀ ଜିଲ୍ଲାର ମଙ୍ଗଳା ପୀଠ। ଇଏ ଆସିଗଲେ ପୁଣି କଟକ ଜିଲ୍ଲାର ବାଙ୍କି ଚର୍ଚିକା, ବାଙ୍କି ସହରର ଚର୍ଚିକା ପୀଠ। ପୁଣି ଆସିଲେ କଟକ ନଗରର ଆମର କଟକ ଚଣ୍ଡୀ, କଟକ ଚଣ୍ଡୀ ପୀଠ ବିଷୟରେ ଆପଣ ସମସ୍ତେ ନିଶ୍ଚୟ ଶୁଣିଥିବେ। ଗଞ୍ଜାମ ଜିଲ୍ଲାର ଆସିଗଲେ ବ୍ୟାଘ୍ରଦେବୀ ପୀଠ, ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ତାପରେ ଆସିଲେ ଇନ୍ଦ୍ରାବତୀର ଆମର ଇନ୍ଦ୍ରାବତୀ ନଦୀ କୂଳରେ ଥିବା ମାଣିକେଶ୍ୱରୀ, ଓକେ, ଯାହାକି ଆମର କଳାହାଣ୍ଡି ଜିଲ୍ଲାରେ ଅଛି। ଏବଂ ଶେଷରେ ଆମର ପୁଣ୍ୟତା ଚିତ୍ରୋତ୍ପଳ ନଦୀ କୂଳରେ ଯେଉଁଟା ଅଛି ସୁବର୍ଣ୍ଣ ମେରୁ ପୀଠ, ଆପଣମାନେ ବହୁତ କମ୍ ଲୋକ ଜାଣିଥିବେ, ଯେଉଁଟା ସୁବର୍ଣ୍ଣପୁର ବା ସୋନପୁରରେ ଅଛି ଆମର ଏଇ ପୀଠ। ତ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍, ଆପଣ ଆସୁଛନ୍ତି ଯଦି ନିଶ୍ଚୟ ଭିଜିଟ୍ କରନ୍ତୁ। କାରଣ ଏ ଜାଗା ବି ମୁଁ ଅଗଷ୍ଟ ମାସରେ ଆସିଥିଲି, ମୁଁ ମିସ୍ କରିଯାଇଥିଲି, କାରଣ ମୁଁ ଜାଣିନି। କାରଣ ଏଇଟା ହେଉଛି ମେନ୍ ସିଡ଼ି, ଆପଣ ଯେଉଁଟା ଚଢ଼ିକି ଉପରକୁ ଯିବେ। ଆଉ ଏବେ ବର୍ତ୍ତମାନ ହବିଷ ପାଇଁ ଅର୍ଥାତ୍ କାର୍ତ୍ତିକ ମାସ ପାଇଁ ପଞ୍ଚୁକ ପାଇଁ ପୁରା ଯଜ୍ଞ ପାଠ ସବୁ ଚାଲିଛି। ମନ୍ଦିର ତ ଯିବେ, ମନ୍ଦିର ବାଁ ପଟେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏତେ ସୁନ୍ଦର କଲେକ୍ସନ୍, ଯେଉଁଠି ଆମର ଓଡ଼ିଶାର ସବୁ ପୀଠ ବିଷୟରେ ଆପଣଙ୍କୁ ଗୋଟେ ଜାଗାରେ ପାଇପାରିବେ। ଇଏ ଥିଲା ଦେଖନ୍ତୁ ପୁରା ଦୃଶ୍ୟ, ଆଉଥରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଉ ଆପଣ ଯଦି ସମସ୍ତେ ଆସିଛନ୍ତି ନିଶ୍ଚୟ ଭିଜିଟ୍ କରନ୍ତୁ। ସବୁ ପ୍ରକାର ପୀଠ, ଓଡ଼ିଶାର ସମସ୍ତ ପୀଠକୁ ଆପଣ ଗୋଟେ ଜାଗାରେ ପାଇବେ, ମାତ୍ର ଗୋଟିଏ ଜାଗାରେ। ସିଏ ହେଉଛି କୋରାପୁଟର ଶବର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନ ସହିତ ସବୁ ପୀଠର ମଧ୍ୟ ଦର୍ଶନ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ଏସବୁ ପୀଠ, ଆପଣ କେତେଟା ପୀଠ ବିଷୟରେ ଜାଣିଥିଲେ ଆଉ କେତେଟା ନୂଆ ପୀଠ ବିଷୟରେ ଜାଣିଲେ ନିଶ୍ଚୟ ଆମକୁ କମେଣ୍ଟ କରିକି ଜଣେଇବେ। ଆଉ ଏମିତି କୋରାପୁଟର ଅପଡ଼େଟ୍ ଆପଣ ପାଉଥିବେ ଆମ ପେଜ୍ରେ, ବିଗତ 5 ଦିନ ହେଲା ପାଉଛନ୍ତି, ଆଗକୁ ମଧ୍ୟ ପାଉଥିବେ, ପରବର ଅପଡ଼େଟ୍ ମଧ୍ୟ ପାଉଥିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, ସେୟାର କରିଥାନ୍ତୁ। ଦେଖା ହେବା ନେକ୍ସଟ ଜାଗାରେ ନୂଆ ଭିଡ଼ିଓ ସହିତ, ନୂଆ ଜାଗା ସହିତ। ବାଏ ବାଏ।